ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହରପ୍ରିୟା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ମାନଙ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ନୂଆ ବର୍ଷ ତ ଏବେ ଷ୍ଟାର୍ଟ ହେଇଗଲାଣି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନୂଆ ବର୍ଷ ସାରା ବର୍ଷ ଆପଣଙ୍କର ଭଲ ଭଲରେ କଟୁ। ମୁଁ ତ ବହୁତ ଖୁସିରେ ଅଛି, ଆପଣମାନେ ବି ବହୁତ ଖୁସିରେ ଥାଆନ୍ତୁ। ଆଜି ତ ହେଉଛି ଶନିବାର। ଆମ ଘରେ ଆଜି କିଛି ବି ନନଭେଜ୍ ତ ହେଉନି। ଆଉ ଆଜି ଚାଲନ୍ତୁ, ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଚିଲି କୋବି। ଚାଲନ୍ତୁ, ମୋ ସାଙ୍ଗରେ ବନେଇବା ଚିଲି କୋବି। ଚାଲନ୍ତୁ। ଏଇଭଳି ଭାବରେ, ଏଇଭଳି ସାଇଜ୍ରେ ମୁଁ କାଟିକି କୋବିକୁ ନେଇଯାଇଛି। ତାପରେ ଆମେ ଏଥିରେ ମୁଁ ନେଇଛି କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ବେସନ। ଆମେ କୋବିକୁ ଗୋଳେଇକି ତାପରେ ଛାଣିବା। ଏବେ କୋବିକୁ ମୁଁ ଗୋଳେଇ ନେଉଛି। ଏବେ ଆମେ କୋବିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଇଭଳି ସାଇଜ୍ର ପିଆଜକୁ କାଟି ନେଇଛି। ଏଠି କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର, ଫାଳ କରିକି ଲଙ୍କା, ଏଠି ଗ୍ରୀନ୍ ମଟର। କୋବି ଚିଲି ପାଇଁ ଏବେ ଛଣା ପ୍ରସ୍ତୁତ ହୋଇଗଲା। ଏବେ ଆମେ ଜିରା ପକାଇ ଦେଇଛେ। ତାପରେ ଆମେ ତେଜପତ୍ରକୁ ପକାଇ ନେବା। ଅଦା ରସୁଣ ଛେଚାକୁ ମୁଁ ପକାଇ ଦେଇଛି। ଅଦା ରସୁଣର କଞ୍ଚା ଗନ୍ଧ ଗଲା ପରେ ଏବେ ଆମେ ପିଆଜକୁ ପକାଇବା। ଆପଣମାନେ ଚାହିଁଲେ ବି ପିଆଜକୁ ଛାଣି ପାରିବେ, କିନ୍ତୁ ମୁଁ ଛାଣିନି, ମୁଁ ଡାଇରେକ୍ଟ ଏମିତି କରିଛି। ପିଆଜକୁ ବେଶୀ ଭାଜିବେନି, ନହେଲେ ତା କ୍ରଞ୍ଚିନେସ୍ଟା ପଳେଇବ। ଚିଲିରେ ଆମକୁ କ୍ରଞ୍ଚିନେସ୍ଟା ହିଁ ଦରକାର। ଦେନ୍ ଆମେ ଟମାଟୋକୁ ଏବେ ଆଡ଼୍ କରିଦେବା ଆଉ ଫାଳ ହେଇଥିବା ଲଙ୍କାକୁ। ତାପରେ ଆମେ ଗ୍ରୀନ୍ ମଟରକୁ ବି ଆଡ଼୍ କରିଦେବା। ମୁଁ ଛାଣି ଦେଇଛି ପ୍ରଥମେ କ୍ୟାପ୍ସିକମ୍ଟାକୁ, ତାପରେ ଦେନ୍ ଲାଷ୍ଟକୁ ମୁଁ କ୍ୟାପ୍ସିକମ୍ଟା ପକେଇଲି। ଏବେ ମୁଁ ଦେବି tomato sauce, then soya sauce, then chilli sauce। ତାପରେ ଆମେ ଆଡ଼୍ କରିବା ଭିନେଗାରକୁ। ଦେନ୍ ମିକ୍ସ ଇଟ୍ ୱେଲ୍। ଟିକେ ଚିକେନ୍ ମସଲା ପକେଇଛି। ଏଇଟା ଅପସନାଲ୍ ଅଛି। ଆପଣମାନେ ପକେଇଲେ, ଚାହିଁଲେ ପକେଇବେ, ନହେଲେ ପକେଇ ପାରିବେ। ଦେନ୍ ଆମେ ଛାଣି ରଖିଥିବା କୋବିକି ଆମେ ପକେଇବା। ସବୁ ସସ୍ରେ ଲୁଣ ଅଛି, ତେଣୁ ଦେଖିକି ଆମେ ଲୁଣକୁ ଆଡ଼୍ କରିବା। ଆପଣ ଯଦି ଶୁଖା ରଖିବାକୁ ଚାହୁଁଛନ୍ତି, ତାହେଲେ ଏମିତି ରଖିବେ। ଯଦି ଆପଣ ଜୁସି କରିବାକୁ ଚାହୁଁଛନ୍ତି, ତାହେଲେ କର୍ଣ୍ଣଫ୍ଲୋର୍କୁ ଗୋଳିକି ତାର ପାଣିଟା ଆମେ ଦେବା। କର୍ଣ୍ଣଫ୍ଲୋର୍ ପାଣି ଦେବା ବେଳେ ଆମେ ଫ୍ଲେମ୍କୁ ସ୍ଲୋ ରଖିବା, ଦେନ୍ ଗୋଳେଇବା। ମୁଁ ଚାହୁଁଛି ଜୁସି, ତେଣୁ ମୁଁ ଦେଲି କର୍ଣ୍ଣଫ୍ଲୋର୍ର ପାଣିଟା ମୁଁ ଦେଲି। ଏବେ କୋବି ଚିଲି ଆମର ପ୍ରସ୍ତୁତ ହୋଇଗଲା। ତାପରେ ଆମେ ଧନିଆ ପତ୍ର ଗାର୍ନିସିଂ କରିଦେବା। ଆଉ ମୁଁ ରାଶି ପକାଇବି। ଆପଣ ଚାହିଁଲେ, ଏଇଟା ଅପସନାଲ୍ ଅଛି, ଚାହିଁଲେ ପକାଇ ପାରିବେ, ନ ପକାଇ ବି ପାରିବେ। ସୁନ୍ଦର ଦେଖାଯାଏ ବି। ମୁଁ ରାଶିଟା ଟିକେ ସ୍ପ୍ରିଙ୍କଲ୍ କରିଦେଲି ତା ଉପରେ। ଦେଖନ୍ତୁ, ତା ଲୁକ୍ଟା କେତେ ବହୁତ ବଢ଼ିଆ ଆସିଛି। ଏବେ ଆମର କୋବି ଚିଲି ପ୍ରସ୍ତୁତ ହୋଇଗଲା। ଆପଣ ଏଇ କୋବି ଚିଲିକୁ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ।